ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଅର୍ଥାତ୍ ଆପଣମାନେ ଜାଣିଛନ୍ତି ନା ନାହିଁ, ଆପଣଙ୍କର ନୂଆ ବର୍ଷରେ ଗୋଟେ ଭେଟି ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିବାକୁ ଯାଉଛି। ସେ ପାଇଁ ସୂଚନା ଖୋଦ ବିଜୟ ମଲ୍ଲ ସାର୍ ଦେଇଛନ୍ତି, ତା ସହିତ କ୍ୟାବିନେଟ୍ ବୈଠକ। ଅର୍ଥାତ୍ ଆପଣ କହିପାରିବେ ଏ ବର୍ଷର ଲାଷ୍ଟ କ୍ୟାବିନେଟ୍ ବୈଠକ ନୂଆ ବର୍ଷରେ ଖୁସି ଦେବା ପାଇଁ ବସିବାକୁ ଯାଉଛି। ତ ଏହା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା, ତା ସହିତ କ'ଣ ଭେଟି ଦେବେ ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ବିଜୟ ମଲ୍ଲ ସାର୍ କ'ଣ ଆପଣଙ୍କର ଡିକ୍ଲାର କରିଛନ୍ତି ତାକୁ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିନେବା ବଡ଼ ଅପଡ଼େଟ୍ ଯେଉଁଟା ରହିଛି ଆସନ୍ତାକାଲି। ଅର୍ଥାତ୍ 30ରେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ବର୍ଷର ଲାଷ୍ଟ କ୍ୟାବିନେଟ୍ ବୈଠକ, ଯେଉଁଟାକି 30 ତାରିଖ ବସିବାକୁ ଯାଉଛି। ଆସନ୍ତା 30 ତାରିଖ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ବୈଠକର ଏଜେଣ୍ଡା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିନାହିଁ, ତେବେ ସାଧାରଣ ନିର୍ବାଚନ ଓ ନୂଆବର୍ଷକୁ ଦୃଷ୍ଟି ରଖି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବାର ସମ୍ଭାବନା ରହିଛି। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ କରାଯାଉଥିବା ଦାବି ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଆଜି ଯେ ବି ପେପର୍ ଆପଣ ଦେଖିବେ, ନ୍ୟୁଜ୍ ପେପର୍ରେ ଏହି 30ରେ କ୍ୟାବିନେଟ୍ ବୈଠକ କଥା ଆପଣଙ୍କର ପଡ଼ିଛି। ଦେଖିପାରୁଥିବେ ବିଭିନ୍ନ ସରକାରୀ କର୍ମଚାରୀ ଯେଉଁ ସଂଗଠନମାନଙ୍କର ଦାବି ରହିଛି ତା ଉପରେ ମଧ୍ୟ ଆପଣଙ୍କର ଯେଉଁ ବୈଠକରେ ଆପଣଙ୍କର ଦେଖନ୍ତୁ ଦାବି ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଯେଉଁଠି ଦେଖିବେ ଆପଣଙ୍କର ଏଇ ନ୍ୟୁଜ୍ ରହିଛି, ତା ସହିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। କେଉଁମାନେ ଧାରଣା ଦେଇଛନ୍ତି ନା, ସଂଶୋଧିତ କ୍ୟାଡର ରୁଲ୍ କାର୍ଯ୍ୟକାରୀ ନେଇ ସଂସ୍କୃତ, ହିନ୍ଦୀ, କ୍ରୀଡ଼ା, ଶିକ୍ଷକମାନଙ୍କ ସହ ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା ଆଜି ସମ୍ଭବ ହୋଇପାରିଲା ନାହିଁ। ଅର୍ଥାତ୍ 28 ତାରିଖ ଆଲୋଚନା, ଯେଉଁ 27 ତାରିଖ ଆଲୋଚନା ସମ୍ଭବ ହୋଇପାରିଲା ନାହିଁ। ମନ୍ତ୍ରୀ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ ସଂଘର ସଦସ୍ୟମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବାସଭବନରେ ବସି ନିରାଶ ହୋଇଛନ୍ତି। ଏକ ସକାରାତ୍ମକ ମନୋଭାବ ନେଇ ସଂଘର ସଦସ୍ୟମାନେ ଆସିଥିଲେ, କିନ୍ତୁ ଆଲୋଚନା ହୋଇ ନପାରିବାରୁ ଆସନ୍ତାକାଲି ଅର୍ଥାତ୍ ଆଜି ଶୁକ୍ରବାରଠାରୁ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଆମରଣ ଅନଶନରେ ବସିବାକୁ ଶିକ୍ଷକମାନେ ବାଧ୍ୟ ହେଉଛନ୍ତି ବୋଲି ସଂସ୍କୃତ, ହିନ୍ଦୀ, କ୍ରୀଡ଼ା, ଶିକ୍ଷକ ସଂଘ ସଭାପତି ବିଜୟ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂସ୍କୃତ, ହିନ୍ଦୀ, କ୍ରୀଡ଼ା ଶିକ୍ଷକ ଧାରଣା ଦେବେ ବୋଲି ସେ କହିଛନ୍ତି। ଗତ 23 ତାରିଖରେ ସଂସ୍କୃତ, ହିନ୍ଦୀ, କ୍ରୀଡ଼ା ଶିକ୍ଷକ ସଂଘ ମିଳିତ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ସରକାରୀ ବାସଭବନରେ ଭେଟିବା ପରେ 28 ତାରିଖ ଅର୍ଥାତ୍ ଆଜି ମନ୍ତ୍ରୀଙ୍କ ସହ ଆଲୋଚନା ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ନିଷ୍ପତ୍ତି ମୁତାବକ ସଂଘର 15 ଜଣ ସଦସ୍ୟ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ। ମନ୍ତ୍ରୀ ବ୍ୟସ୍ତ ଥିବା ଦର୍ଶାଇ ସେମାନଙ୍କୁ ଫେରାଇ ଦିଆଯାଇଥିଲା। ଦ୍ୱିପହରେ ପୁଣି ଥରେ ସେମାନେ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ। ରାତି ପ୍ରାୟ 10ଟା ଯାଏ ବସି ରହିଥିଲେ, କିନ୍ତୁ ମନ୍ତ୍ରୀ ଅସୁସ୍ଥ ଥିବା ଦର୍ଶାଇ ଆଲୋଚନା ପାଇଁ ଆସିନଥିଲେ। ଏଣୁ ମିଳିତ ମଞ୍ଚ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଉଛି ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ତାପରେ ଜାଣିଛନ୍ତି ନା ନାହିଁ, 28 ତାରିଖ ଗୋଟେ ବଡ଼ ଯେଉଁ ଆପଣଙ୍କର ଘୋଷଣା ହେଇଛି, ଯେଉଁଟାକି କାହାର ଦରମା ବୃଦ୍ଧି ହେଇଛି ଦେଖନ୍ତୁ ନା, ଯୋଗାଣ ସହାୟକ ଯେଉଁ ପ୍ରତି ପଞ୍ଚାୟତରେ ଆପଣଙ୍କର PDS ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ଯେଉଁମାନେ ଚାଉଳ ଗହମ ଦିଅନ୍ତି, ତ ତାଙ୍କର ଯେଉଁ ଦରମା ରହିଛି ସେଥିରେ ବୃଦ୍ଧି କରାହେଇଛି। 28/12/2023 ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଫୁଡ଼ ସପ୍ଲାଇଜ୍ ଆଣ୍ଡ କନଜ୍ୟୁମର ୱେଲ୍ଫେୟାର ଡିପାର୍ଟମେଣ୍ଟ ତରଫରୁ ଅର୍ଡ଼ର ଆସିଥିଲା ଇନ୍ ଇନଭାଇଟିଂ ଏ ରେଫରେନ୍ସ ଟୁ ଦ ଏବଭ୍ ନଟେଡ୍ ସବଜେକ୍ଟ। ଆଇ ଏମ୍ ଡାଇରେକ୍ଟେଡ୍ ଟୁ ସେ ଦେଟ୍ ଆଫ୍ଟର କେୟାରଫୁଲ୍ କନସିଡରେସନ୍ ଅଫ୍ ଦ ରିପ୍ରେଜେଣ୍ଟେସନ୍ ଯେଉଁ ଯୋଗାଣ ସହାୟକମାନେ ଦେଇଥିଲେ, ତ ତାଙ୍କ ଅନୁଯାୟୀ ତ ତାଙ୍କର ଯେଉଁ ଦରମା 6000 ଥିଲା, ₹600 to 8000 କରାଯାଇଛି, ଅର୍ଥାତ୍ 8000କୁ ବୃଦ୍ଧି କରାଯାଇଛି ପର୍ ମନ୍ଥ ବା ଓଭର 80% ଅଫ୍ ଦ କମିଶନ୍ ବା ପ୍ରଫିଟ୍ ଜେନେରେଟେଡ୍ ବାଇ ଦ ଗ୍ରାମ ପଞ୍ଚାୟତ PDSN ଅପରେସନ୍ରୁ ଯେଉଁ ହୋଇଥାଏ, ଯେଉଁଟା ଆପଣଙ୍କର କମ୍ ହେବ ସେଇଟା ଆପଣଙ୍କର 1 January 2024 ଲାଗୁ ହେବ। ତ ନୂଆବର୍ଷ ଭେଟି ତାଙ୍କୁ ମିଳିଗଲା। ତାପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ହେଇଥିଲା, ଅର୍ଥାତ୍ ଭର୍ଚୁଆଲ୍ ମିଟିଂ କରିଥିଲେ ସମସ୍ତ DO-ମାନଙ୍କ ସହିତ। ଆପଣଙ୍କର ଯେଉଁ ଶିକ୍ଷା ସଚିବା ମ୍ୟାଡ଼ାମ୍ ଅଛନ୍ତି, ତ ଆଶ୍ୱସ୍ତି ମ୍ୟାଡ଼ାମ୍ ସେ ଆପଣଙ୍କର
ବୈଠକ ଡାକିଥିଲେ। ବୈଠକରେ କ'ଣ ଆଲୋଚନା ହେଇଥିଲା ଦେଖନ୍ତୁ ନା, ପ୍ରାଥମିକତା ଭିତ୍ତିରେ ବିଦ୍ୟାଳୟ ତାଲିକା କରିବେ। ରାଜ୍ୟରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକତା ଭିତ୍ତିରେ ଶିକ୍ଷକ ଆବଶ୍ୟକ କରୁଥିବା ବିଭିନ୍ନ ବିଦ୍ୟାଳୟର ତାଲିକା ପ୍ରସ୍ତୁତ କରାଯିବ। ସେହି ତାଲିକା ଭିତ୍ତିରେ ବିଦ୍ୟାଳୟଗୁଡ଼ିକରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ନିଯୁକ୍ତି ଅପେକ୍ଷାରେ ଥିବା 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରାଥମିକତା ଭିତ୍ତିରେ ତାଲିକା ପ୍ରସ୍ତୁତ କରିବା ପାଇଁ ସମସ୍ତ ବ୍ଲକ୍ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଏହାସହ ୟୁଡାଇସ୍ ତଥ୍ୟ ଅପଲୋଡ଼, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, 10ମ ବାର୍ଷିକ ପରୀକ୍ଷା ପରି ବିଭିନ୍ନ ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ସମ୍ପ୍ରତି 20,000 କନିଷ୍ଠ ଶିକ୍ଷକ ପଦ ପାଇଁ ମୂଲ୍ୟାଙ୍କନ ପ୍ରକ୍ରିୟା ଜାରି ରହିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। ଆଗାମୀ 10ମ ବୋର୍ଡ଼ ପରୀକ୍ଷା ସମୟରେ ସମ୍ଭାବ୍ୟ ପ୍ରତିବନ୍ଧକର ପ୍ରତିକାର ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ସହ ଜାନୁଆରୀ 31 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ବୈଠକ ବିଷୟରେ ସୂଚନା ଦିଆଯାଇଛି। ଏହାସହ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଦକ୍ଷତା ଉନ୍ନତି ବିଦ୍ୟାଳୟ ସ୍ତରୀୟ ଉତ୍ସବ ପାଳନ ସମ୍ପର୍କରେ ଆଲୋଚନା ହୋଇଛି। ଭର୍ଚୁଆଲ୍ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଡିଓ ଓ ବ୍ଲକ୍ ଶିକ୍ଷାଧିକାରୀ ବିଓ ମାନେ ଯୋଗ ଦେଇଥିଲେ। ତା'ପରେ ଇଗ୍ନୋର ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଜାଣିଥିବେ ଆପଣମାନେ ଯେଉଁ ଇଗ୍ନୋ ବିଏଡ଼୍ ଆପଣଙ୍କର ଏଣ୍ଟ୍ରାନ୍ସ ହୁଏ, ତ ତା'ର ଡେଟ୍ ଆପଣଙ୍କର ଥିଲା 31 ତାରିଖ, ତାକୁ ପୁଣି ଥରେ ଏକ୍ସଟେନ୍ସନ୍ କରିଦିଆଯାଇଛି। ମାତ୍ର 3 ଦିନ ପାଇଁ ଏକ୍ସଟେନ୍ସନ୍ କରାଯାଇଛି, କିନ୍ତୁ ତା ସହିତ ଲେଟ୍ ଫି 200 ଟଙ୍କା ଦେଇ ଆପଣ ଫର୍ମ ପକାଇ ପାରିବେ। ଅର୍ଥାତ୍ ଯେଉଁ ଆପଣଙ୍କର 1,000 ଟଙ୍କା ଦେଇ ଫର୍ମ ପକାଇଥାନ୍ତେ, ତା ଏବେ ଆପଣଙ୍କର 200 ଟଙ୍କା ଏକ୍ସଟ୍ରା ଦେଇ ପକାଇବେ ଯଦି 31 ତାରିଖ ପରେ ଆପ୍ଲାଏ କରୁଛନ୍ତି। ଅର୍ଥାତ୍ 1,200 ଟଙ୍କା ଦେଇ ଆପଣ ଆପ୍ଲାଏ କରିପାରିବେ, ତ ସେଥିପାଇଁ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। ତା'ପରେ ଦେଖନ୍ତୁ, ପିଷ୍ଟା ତରଫରୁ ଆପଣଙ୍କର ଅସେପା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଲେଟର୍ ହେଇଥିଲା ଯେ ଶୀଘ୍ର ଟ୍ରାନ୍ସଫର୍ ପ୍ରୋସେସ୍ ଯେଉଁ ରହିଛି ଜାନୁଆରୀ 2024 ସୁଦ୍ଧା ସାରିବା ପାଇଁ, ତ ଯେଉଁ କ'ଣ ଦେଇଛନ୍ତି ନା ଡିଷ୍ଟ୍ରିକ୍ଟ ୱାଇଜ୍ ଆପ୍ଲିକେସନ୍ ଯେଉଁ ରହିଛି ତାକୁ ଅଲଗା କରି, ଯେମିତି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରଦୀପ୍ତ ସାର୍ ଦେଇଥିଲେ, ଠିକ୍ ସେହିଭଳି ଆପଣଙ୍କର ଏଲିମେଣ୍ଟାରୀ ପାଇଁ ମଧ୍ୟ ଦେଇଛି ପିଷ୍ଟା ତରଫରୁ। ତା'ପରେ ଆପଣଙ୍କର ଚାଲନ୍ତୁ ବିଜୟ ମଲ୍ଲ ସାର୍ ଆପଣଙ୍କର କ'ଣ ଅପଡ଼େଟ୍ ଦେଇଛନ୍ତି ତାକୁ ଦେଖିନେବା। ତ ବଡ଼ କଥା ହେଉଛି, ବିଜୟ ମଲ୍ଲ ସାର୍ ଆପଣଙ୍କର ନିଶ୍ଚିତ ଭାବେ ଫେସବୁକ୍ ମାଧ୍ୟମରେ କିଛି ସୂଚନା ଦେଇଛନ୍ତି, ମାନେ କିଛି ତ ନିଶ୍ଚିତ ଭାବେ ହେଉଛି। କ'ଣ ହେଉଛି ନା, ନୂଆବର୍ଷରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି। କ'ଣ ଘୋଷଣା ହେଇପାରେ, ଆୟଦର 62 ବର୍ଷ ହେଇପାରେ ବା ଆଉ କିଛି ହେଇପାରେ, କିନ୍ତୁ ପ୍ରାଥମିକ ଶିକ୍ଷକ ଏଥିରେ କେତେ ଦୂର ଉପକୃତ ହେବ, ତ ଯେମିତି ଆପଣଙ୍କର ଗତ ଥର ଯେଉଁ ହେଇଥିଲା ଆପଣଙ୍କର ଯିଏ 6 ବର୍ଷିଆ ଉଠିକି ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଠିକି ରେଗୁଲାର କରିଥିଲେ, ତ ସେଭଳି ଆପଣଙ୍କର ହେଇପାରେ ଯଦି ହେଲା ତ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ ଗତ ଥର ବଳି ପଡ଼ିଥିଲେ। ଏଥର ଯେଉଁମାନେ ବାକି ରହିଯାଇଛନ୍ତି, ଯେମିତିକି ପ୍ରାଥମିକ ଶିକ୍ଷକ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି, ଯେଉଁ ଡିପାର୍ଟମେଣ୍ଟ ବି ଆପଣଙ୍କର 2001 ମସିହାରୁ ଚାକିରି କରି ଆସୁଥିଲେ କଣ୍ଟ୍ରାକ୍ଚୁଆଲ୍, ତ ତାଙ୍କର କ'ଣ ହେବ, ତ ତାଙ୍କୁ ସେଇ ନିୟମ ଲାଗୁ କରିବେ କି, ସରକାର ସେହି ଘୋଷଣା ଆପଣଙ୍କର ନୂଆବର୍ଷରେ କରିପାରନ୍ତି କି ନା, ଏଇଭଳି କିଛି ଘୋଷଣା କରିପାରନ୍ତି ଯିଏକି ବିଜୟ ମଲ୍ଲ ସାର୍ ଦେଇଛନ୍ତି BSYK, ଯେଉଁଟାକି ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ କାର୍ଡ଼ରେ ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ କ'ଣ ହେବ କିଛି ଜଣାନାହିଁ। ଆସନ୍ତାକାଲି ନିଶ୍ଚିତ ଭାବେ ଘୋଷଣା କିଛି ନା କିଛି ହେଉଛି, କାହିଁକିନା ବିଜୟ ମଲ୍ଲ ସାର୍ଙ୍କର ମେସେଜ୍ ଆସୁଛି, ତେଣୁ ନିଶ୍ଚିତ ଘୋଷଣା ହେବ, ତ ଦେଖାଯାଉ କ'ଣ ଘୋଷଣା ଆସୁଛି। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା ରହିବା। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।